ଗତ କିଛିଦିନ ତଳେ କଟକ ବିଦ୍ୟାଧରପୁର ସାମଲ ସାହିରେ ଜଣେ ଅସହାୟ ବୃଦ୍ଧାଙ୍କର କରୁଣ କାହାଣୀ ଆମ ଫୋକସ୍ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ପ୍ରସାର କରିଥିଲୁ। ସରକାରଙ୍କ ବିଭିନ୍ନ ଯୋଜନାରୁ ମାଉସୀ ଜଣକ କେମିତି ବଞ୍ଚିତ ହୋଇ ଅତି ଦୟନୀୟ ଅବସ୍ଥାରେ ବିନା ବିଦ୍ୟୁତ୍ରେ ଦୀର୍ଘ ଦିନ ଧରି ଅନ୍ଧାରରେ ଚଳି ଆସୁଥିଲେ, ଆଜି ତାହା ଆମ ଫୋକସ୍ ଚ୍ୟାନେଲ ମାଧ୍ୟମରେ ସଫଳ ହୋଇଛି। ନ୍ୟୁଜ୍ ପ୍ରସାରଣ ହେବା ପରେ ଏହା ହିନ୍ଦୁ ସେନା ସଂଗଠନଙ୍କର ଦୃଷ୍ଟିଗୋଚରକୁ ଆସିଥିଲା ଏବଂ ସେମାନେ ଆମ ସହ ଯୋଗାଯୋଗ କରି କଟକ ଚାଉଳିଆଗଞ୍ଜ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କ ସହ କଥାବାର୍ତ୍ତା କରି ନିଜ ତରଫରୁ ମାଉସୀ ଜଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ଏବଂ ଆଜି ତାଙ୍କ ଘରେ ବିଦ୍ୟୁତ୍ ସଂଯୋଗ କରିବା ସହ କିଛି ରାସନ ମଧ୍ୟ ସହାୟତା କରିଥିଲେ ଏବଂ ଆଗକୁ ବୃଦ୍ଧ ମହିଳାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ହିନ୍ଦୁ ସେନା ସଂଗଠନର ପ୍ରେସିଡେଣ୍ଟ ଦେବାଶିଷ ରାଉତ ଏବଂ ସଂଗଠନର ଅନ୍ୟମାନେ ବୃଦ୍ଧ ମାଉସୀ ଜଣକୁ ଆମ ଫୋକସ୍ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ। ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆମେ କିଛି ଦିନ ତଳେ ଆପଣମାନଙ୍କୁ ଫୋକସ୍ ପ୍ଲସ୍ ନ୍ୟୁଜ୍ ମାଧ୍ୟମରେ ଜଣେ ଅସହାୟ ବୃଦ୍ଧାଙ୍କର କରୁଣ କାହାଣୀ ଆମ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଦେଖାଇଥିଲୁ, ଯାହାଫଳରେ ସରକାରଙ୍କର ବିଭିନ୍ନ ଯୋଜନାରୁ ବୃଦ୍ଧା ମା ଜଣଙ୍କ ବଞ୍ଚିତ ଥିଲେ ଏବଂ ଏହା ଫୋକସ୍ ପ୍ଲସ୍ରେ ନ୍ୟୁଜ୍ ପ୍ରସାର ହେବା ପରେ ହିନ୍ଦୁ ମହାସଭାର ହିନ୍ଦୁ ମହାସେନା ସଂଗଠନର ଦୃଷ୍ଟିଗୋଚର ହୋଇଥିଲା, ଯାହାଫଳରେ ତତ୍କ୍ଷଣାତ୍ ସେ କଟକ ଚାଉଳିଆଗଞ୍ଜ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କ ସହିତ ପରାମର୍ଶ ନେଇ ଆଜି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଏ ନେଇ ମାଉସୀ ଜଣକ କେତେ ଖୁସି ଅଛନ୍ତି ଚାଲନ୍ତୁ ପଚାରି ବୁଝିବା। କେତେ ଖୁସି ଅଛି? ଖୁସି ଅଛି ସେତିକି, ଆଉ ମୋର ଟିକେ ଖୁସି ହେବାର କଥା ଅନ୍ଧାରେ ରଖିଲି ଯେ ବର୍ତ୍ତମାନ ଟିକେ ଲାଇନ୍ ଆସିଲେ ମୁଁ ବହୁତ ଖୁସି। ଭଗବାନ ଦେଖିଲେ ପ୍ରାର୍ଥନା କରୁଛି, ତାଙ୍କୁ ବି ବହୁତ ଅନୁଭବ କରୁଛି। ମୋ ଦୁଃଖ ଟାଇମ୍ ଫେରିଛି। ଦୀର୍ଘ ଦିନ ଧରି ଆପଣ ଅନ୍ଧାରରେ ପଡ଼ି ରହିଥିଲେ, ଆଜି ତାହା ଅନ୍ତ ଘଟୁଛି ଏବଂ ଭଗବାନ ଆପଣଙ୍କର ଡାକ ଶୁଣୁଛନ୍ତି। କେତେ ଦୂର ଆପଣ ଖୁସି ଅଛନ୍ତି ଏବଂ ଯାହା ଯୋଉ ହିନ୍ଦୁ ମହାସେନା ଆପଣଙ୍କର ବ୍ୟବସ୍ଥା କରିଛନ୍ତି ତାଙ୍କ ପ୍ରତି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? ବହୁତ ସନ୍ତୁଷ୍ଟ ଅଛନ୍ତି, ଭଗବାନ ଭଲରେ ଶୁଣି ଗଣମାଧ୍ୟମ ଚ୍ୟାନେଲ ଅଛି, ସେ ଚ୍ୟାନେଲରୁ ଆମେ ଜାଣିବାକୁ ଚାହିଁବୁ ଯେ ରଞ୍ଜୁ ଦେଇ ନାମକ ଜଣେ ବୃଦ୍ଧା ଅଛନ୍ତି, ଯାହାର ବୟସ 65 ବର୍ଷ ପାଖାପାଖି ହେବ ଏବଂ ତାଙ୍କର ପରିବାର ଏକା, ତ ତାଙ୍କର ଆମେ ଶୁଣିବାକୁ ପାଇଲୁ ଯେ ସିଏ ଦାସୀ ଯେବେଠୁ ଜନ୍ମ ହୋଇଛନ୍ତି ତାଙ୍କ ଘରେ, ଯେ ସେବେଠୁ ତାଙ୍କ ଘରେ ମାନେ କରେଣ୍ଟର ବ୍ୟବସ୍ଥା ନାହିଁ। ସେ ମଧ୍ୟ ଯେହେତୁ ତାଙ୍କର କିଛି ମାନେ କିଛି କରୁନାହାନ୍ତି, କିଛି ନାହିଁ, ସେମିତି ଅସୁବିଧା ଅଛନ୍ତି ଆମେ ଜାଣିଲୁ। ତ ଜାଣିଲା ପରେ ଆମେ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ପଚାରି ବିଭାଗ ଯୋଉ ଅଛି ତାଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ ଏବଂ ବିଦ୍ୟୁତ୍ ବିଭାଗ ସହାୟତାରେ ଆଜି ତାଙ୍କର କରେଣ୍ଟ କନେକ୍ସନ୍ ଆସିଛି। ଏବଂ ଆପଣମାନେ ଜାଣିଥିବେ ଯେଉଁଭଳି ଖରା ହେଉଥିଲା ସେଇଠୁ ଆଜବେଶ ଘରେ, ସେ ମାଉସୀ ଯେଉଁ ଅସୁବିଧାରେ ଥିବେ ଯିଏ ଦେଖିଥିବେ ସିଏ ଜାଣିପାରିଥିବେ, ତ ଆଜି ତାଙ୍କର ଲାଇଟ୍ କନେକ୍ସନ୍ ଆସିଛି ଏବଂ ଆମ ସଂଗଠନ ତରଫରୁ ମଧ୍ୟ ପ୍ରତି ମାସରେ ତାଙ୍କୁ ଆଶ୍ଚର୍ଯ୍ୟ କଥା, ପାଖରେ କର୍ପୋରେଟର ଅଛନ୍ତି, ସେ କର୍ପୋରେଟର କଣ ଆଜି ପର୍ଯ୍ୟନ୍ତ ଦେଖିପାରିଲେନି? ସବୁବେଳେ ଭୋଟ ପାଇଁ ମାଗିବାକୁ ଆସୁଛନ୍ତି, କଣ ଜାଣିପାରିଲେନି? ଜଣେ ଏଠି ବୃଦ୍ଧ ବ୍ୟକ୍ତି ଜଣେ ଅଛନ୍ତି, ସେ କେତେ କଷ୍ଟରେ ଅଛନ୍ତି, ଲାଇନ୍ ମାତ୍ର ସାମାନ୍ୟ ଗୋଟେ ଲାଇନ୍ କନେକ୍ସନ୍ ନେଇପାରିଲେନି, ପାଖାପାଖି କେତେ ଆଜ୍ଞା ଦେଖନ୍ତୁ ବଡ ବଡ ବିଲ୍ଡିଂ ଆଜ୍ଞା ଛିଡ଼ା ହେଇଛି, ତାଙ୍କର କଣ କେବେ ମନ କହିଲାନି ଯେ ଆସିକିନା ଜଣେ ଗୋଟେ ବୃଦ୍ଧ ବ୍ୟକ୍ତି ଜଣେ ଏକେଲା ରହୁଛନ୍ତି, କେତେ ଟଙ୍କା କି ଆସିବ? 100 ମାସକୁ ବିଲ୍ ଆସିବ, କିଏ ଗୋଟେ ଦେଇଦେଇଥାନ୍ତା ଗୋଟେ ଲାଇନ୍ କନେକ୍ସନ୍? 100 ଦିନ ବ୍ୟକ୍ତି ଆଜ୍ଞା କେହି ନାହାନ୍ତି। ଆମର ଯେ ହିନ୍ଦୁ ସେନା ତରଫରୁ ଆମେ ଆଜି ଆସିକିନା ଆମ ତାଙ୍କ ମାଧ୍ୟମରେ ଆସିକିନା ଯନ୍ତ୍ରୀଙ୍କ ସହିତ କଥା ହେଇକି ଇଲେକ୍ଟ୍ରି ଯନ୍ତ୍ରୀ ସହିତ କଥା ହେଇକିନା ଆଉ ତାଙ୍କ ଲାଇନ୍ କନେକ୍ସନ୍ ଦିଆହେଲା। ଆଉ ଯୋଉ ରାସନ
ରହିଲା ତାଙ୍କର ମାସ ସେ କୋଉଠି କାମ କରାଯାଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆମେ ତାଙ୍କୁ ମନା ବି କରିଛୁ ଯେ କୋଉ ଆଜିଠୁ ତାଙ୍କର କୋଉଠି କାମ କରିବା ବନ୍ଦ, ସବୁ ମାସରେ ରାସନ ସାମଗ୍ରୀ ତାଙ୍କ ପାଖରେ ଆସି ପହଞ୍ଚିବ, ହିନ୍ଦୁ ସେନା ତରଫରୁ ଆସି ପହଞ୍ଚିବ, ଦେବାଶିଷ ରାଉତ ଅଛନ୍ତି ଆମ ମାଉସୀ ଆଜି ବି ଖୁସି ଯେମିତି ହେଲେ ରହିବେ। ଏଇଟା ହଉଛି ମେନ୍ ଜିନିଷ। ଆମେ ପୁଣି ଫୋକସ୍ ପ୍ଲସ୍କୁ ଧନ୍ୟବାଦ ଦଉଛୁ ପ୍ରତିନିଧିଙ୍କୁ, ଯେହେତୁ ସେ ନ୍ୟୁଜ୍ଟାକୁ ପ୍ରସାରଣ କରିଥିଲେ, ଆମେ ତାହାକୁ ଜାଣିକିନା ଆସିଲୁ। କଟକରୁ ଜ୍ୟୋତ୍ସ୍ନା ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।